ନା ମୁଁ ଏଇଥିରେ ରାୟରେ ସନ୍ତୁଷ୍ଟ ନୁହଁ। ମୋ ଛୁଆର ହତ୍ୟାକାରୀ ହେଉଛନ୍ତି ବାବୁଲ ନାୟକ, ଆଉ ତା ସ୍ତ୍ରୀ ହେଉଛନ୍ତି ମୋ ଝିଅର ହତ୍ୟାକାରୀ। ସେ ଯେଉଁ ଛୁଆଟାକୁ ଫସିଛନ୍ତି, ହରିଜନ ଛୁଆଟାକୁ, ସରୋଜ ସେଠିକି, ସେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ମାନେ ତାକୁ ଗୋଟେ ବକ୍ରା ହିଁ କରୁଛନ୍ତି। ଆମ କଥା ବାରମ୍ବାର ଆମେ କହିଲା ପରେ ବି ଆମ କଥା ଶୁଣିଲେନି। ଆମ ଝିଅର ସାର୍ଟ, ତାର ବହୁତ ପ୍ରକାର ଜିନିଷ ଯାହା ଆମ ଆଖି ଆଗରେ ନେଇଥିଲେ, ତାକୁ ବି ସେମାନେ ଗାଏବ କରିଦେଇଛନ୍ତି। ଆମକୁ ସାକ୍ଷୀ ପାଇଁ ଯେତେବେଳେ ଡାକିଥିଲେ, ସେତେବେଳେ ଆମକୁ ଦେଖେଇଲେ କି ସେଇଟା ମୋ ଝିଅର ସାର୍ଟ ନୁହଁ। ମୁଁ ବାରମ୍ବାର ସେ କୋର୍ଟ ଆଗରେ, ଜଜ୍ ଆଗରେ ବାରମ୍ବାର କହିଲି, କିନ୍ତୁ ମୋ କଥା କେହି ଶୁଣିଲେନି। ଗୋଟେ ନିର୍ଦ୍ଦୋଷଟାକୁ ଫସେଇ ସେ ମେନ୍ ଆସାମୀ ଗୁଡାକୁ ଖସେଇ ଦେବା ପାଇଁ ଏମାନଙ୍କର ଗୋଟେ ଗୋଟେ ପ୍ଲାନ୍, ଆଉ କିଛି ନୁହଁ। ମୁଁ ଏଥିରେ ଜମାରୁ ସନ୍ତୁଷ୍ଟ ନୁହଁ। ସେ ଦୋଷୀ ନୁହଁ, ଦୋଷୀ ହେଉଛି ବାବୁଲ ନାୟକ ଆଉ ତା ଟିମ୍। ଆଉ ଏଥିରେ ଅରୁଣ ସାଙ୍ଗର ହାତ ସମ୍ପୂର୍ଣ୍ଣ ଭାବେ ଅଛି। ଅରୁଣ ସାଙ୍ଗର ହାତ ଥିବାରୁ ଆମ କେସ୍ଟାକୁ ସେମାନେ ବୁଲାଉଛନ୍ତି। ନା, ଏଇ ରାୟକୁ ଆମେ ସ୍ୱୀକାର କରିବୁନି। ଯଦି ଆବଶ୍ୟକ ପଡ଼େ ଆମ କହି ଆମ ହାତରେ ତ ସେ ନାହିଁ ନା, ଲୋକ ବଳ ନାହିଁ, ଧନ ବଳ ନାହିଁ, କି ଜ୍ଞାନ ବଳ ନାହିଁ କହିବାକୁ ଗଲେ ଆମ ହାତରେ କିଛି ନାହିଁ, ଖାଲି ଧର୍ମ ବଳ ଗୋଟାକ ଅଛି। ସେ ଗୋଟାକୁ ନେଇକି ଯଦି ଭଗବାନ ଆମକୁ କିଛି ସୁଯୋଗ ଦେବେ, ଆମେ ନିହାତି ଭାବେ ଆଗକୁ ଯିବୁ, ଛାଡ଼ିବୁନି। ସେ ମୋ ଛୁଆର ହତ୍ୟାକାରୀମାନଙ୍କୁ ଛାଡ଼ିବୁନି। ଗୋଟେ ଯଦି ବାବୁ ନାୟକକୁ ସେମାନେ ଫାଶୀ ଦେଇଦେବେ, ଆମେ ଚୁପ୍ ହେଇକି ବସିବୁନି। ବାବୁ ନାୟକକୁ ଫାଶୀ ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ଆମେ ଆଗରୁ ଦାବି କରୁଥିଲୁ, ଏବେ ବି ଦାବି କରୁଛୁ କି CBI ତଦନ୍ତ କରାଯାଉ। ଏମାନଙ୍କ ଉପରେ ଆମର ଆଗରୁ ବିଶ୍ୱାସ ନଥିଲା କି ଏବେ ବି ବିଶ୍ୱାସ ନାହିଁ। ଆମର CBI ତଦନ୍ତ ନିହାତି ଭାବେ ଦରକାର। ତାଙ୍କ ହାତରେ ସରକାର, ତାଙ୍କ ହାତରେ ଆଇନ କାନୁନ, ତାଙ୍କ ହାତରେ ସବୁକିଛି, ଆମ ହାତରେ କିଛି ନାହିଁ। ଆମ କଥାକୁ ଶୁଣୁଛି କିଏ? ସେ ଯାହା ଚାହିଁବେ, ସେ ଚାହିଁଲେ ବି ହାତରେ ବେକ କାଟିଦେବେ। ତାଙ୍କର ଏମିତି ଇଏ ହେଲାଣି, ମାନେ ତାଉ ବଢ଼ିଲାଣି, ସେ ହାତରେ ବି ସେ ବେକ କାଟି ଦଉଛନ୍ତି। ଆଉ କିଛି ମାନେ କିଛି ଅସମ୍ଭବ କଥା ନୁହଁ ତାକୁ ଜେଲ ଦେଇଦେବା। ସେ ସେଇଆ ହିଁ କରେ, ସେଇଥିପାଇଁ ତ ତାକୁ ଆଣିଥିଲେ କି ତାକୁ ସଜା ଦେବା ପାଇଁ, ସେ ତାକୁ ହିଁ ସଜା ଦେଇଦେଲେ। କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନାହୁଁ। ଆମର ଯଦି କିଛି କରିବାର କ୍ଷମତା ନାହିଁ, ତଥାପି ଆମେ ଚେଷ୍ଟା କରିବୁ କେମିତି ଆଗକୁ ବଢିବୁ, କିନ୍ତୁ ଛାଡ଼ିବୁନି ଗୋଟେ ମାନେ ନ୍ୟାୟକୁ ବି ଆମେ ଛାଡ଼ିବୁନି। ବାବୁ ନାୟକ ଫାଶୀ ନ ପାଇଲା ଯାଏଁ ଆମେ ଶାନ୍ତିରେ କେବେ ବସିବୁନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।